श्री माता शरणम श्री अरविंद शरणम समस्त अपा भाई मानंकु मोर नमस्कार। आज आमर विषय वस्तु हम सहनशील माँ जो निर्धारित करी आदर्श शिशुर गुण सब विषय तार पंचम गुण विषय आम आज आलोचना करवा। आ पंचम गुणटी हूँ आदर्श शिशुर पंचम गुणटी हूँ सहनशीलता। मुझे से उपरे गोटे गप कह गपटी है जड़े राजा थिले खूब कृपण तांकर दरबार को नृत्यकल पारंगम गोटे दंपति से पहुँची तांकु राजा को निवेदन कले जे राजा आमे आपण दरबार में किसी नृत्य गीत परेषण करू। किंतु राजा थिले तो बहुत कृपण लोभी से चाहुन थिले जे नृत्य गीतरे राजकोषर कि अर्थ व्यय हो तेणु से मना करदे कह ना ना से सब आम राजदरबार चलबनि। किंतु आग्रही पारिषद माने राजा को बुझेदेले जे राजकोषर एथिलागि आदु अर्थ व्यय हेबनाय देखणाहारी माने जो माने देखु थिबे से माने बक्सीस देबे आउ से बक्सीस रे से प्रदर्शनकारीको पई जथेष्ट हबो। एथर राजा नृत्य गीत अनुमति देले राज परिवार रो समस्त सदस्य तांकर जते सदस्य थिले समस्ते पात्र मंत्री पारिषद वर्ग आउ अनेक धनाढ़ व्यक्ति उपस्थित थिबार लक्ष्य कले नर्तक नर्तकी नर्तक नर्तकी देखिले बहुत धनी लोक सबू बसछन्। से माने भाविले जा हौ आज भल रोजगार टे हम या भाविकी से श्रेष्ठ कलाकृति प्रदर्शन करिवारे लागिले। किंतु राति शेष होगाक बसला गोटे भी पैसा एपर्तंत बक्सीस मिललानी नर्तकी नाची नाची बेदम हो गला नर्तकीर शरीर में आउ कष्ट सहयापी सामर्थ्य नाला तेणु से नाच भितर आकु कंठरे गीत आकार जी बाजा बजुला तार स्वामी नर्तक को कहला राति दुई घड़ी रहा बाकी पिंजरा हाड़ मो गला थकी ताल तुम्हें खाली चाल बजाई नाची आउ मु तो पारिबि नाही। एक कथा शुणी नर्तकीर गीत शुणी सी तार अभिजोग शुणी नर्तक तार ताल ठीक रखिकी गीतरे तार उत्तर देला बहुत राति गलाणी चली अल्प अच्छी बाकी ताहा भी एबे बीती जे जीव पड़ ना केबे थकी कहुची नट शुणगो नटी ताल जे भांग नाही टिकिए हुओ सहनशील रातिटा जाउ पाही। नर्तकर यह गीतटी शुणाप असंभव भाव परिस्थिति बदली गला कौन है ना अन्य माने जीए जहाँ देले देले हठात जड़े साधु तांको आसन रु उठी आसी तांकर जो एकमात्र संबल कंबलटा थिला सीए नर्तक नर्तकी को सेठी देदेले उपहार रूपे देदेले तापर कौन देखिबा तापर राजकुमार सांगे सांगे हीरा खचित बाहू कंकणटी आउ राजकुमारी बहुमूल्य रत्नहारटी भी उपहार देले राजा एसबु देखि आश्चर्य होगले तापर अन्य माने मध्य किए पैसा किए टंका किए कौन सब दबाकु लागिले अकुंठित भाव में समस्ते देदेले तापर सरला सीए जार से गले तापर राजा प्रथम साधु को पचारे सीए तांकर एकमात्र संबल कंबलटी को किपरी अकुंठित भाव में देदेले साधु कहले महाराज मोर सारा जीवन साधन भजन रे कटिगला मु भावी मोर किछि हेला नै भावुली आपण भली जन राजा होते के आराम था ये सुखिला साधन भजन रु कौन मिलला मत जीवनटा मोर व्यर्थ होगला। किंतु से ही समय रे नर्तकर गीत शुणी मोर चैतन्य उदय होगा भाविली मुड़े मूर्ख सारा जीवन साधन भजन रे कटे ये शेष जीवन में राजभोग इच्छा कली छी
ଶେଷ ଜୀବନରେ ତାଳଭଙ୍ଗ ନ କରିବା ଲାଗି ନର୍ତ୍ତକ ମୋତେ ସଚେତନ କରିଦେଇଥିବାରୁ ମୁଁ ଖୁସି ହେଇ ତାକୁ ଏକମାତ୍ର ସମ୍ବଳ କମ୍ବଳଟି ଦେଲି। ସିଏ ଯେଉଁ କହିଲା, ଆରେ ସବୁ ତ ସରିଲାଣି ଆଉ କାହିଁ ତାଳଭଙ୍ଗ କରୁଛୁ, ସେଇଠୁ ମୋର ଚୈତନ୍ୟ ଉଦୟ ହେଲା। ଆରେ ମୁଁ ତ ସାରା ଜୀବନ ସେଇ ଭଜନ କୀର୍ତ୍ତନରେ କଟେଇଲି, ଆଉ ଏ ଶେଷ ଜୀବନରେ ମୁଁ ଭାବୁଛି ରାଜା ହେଇଥାନ୍ତି କି, ଛି ଛି ମୋ ଜୀବନକୁ ଧିକ ଏହା ଭାବିକି ମୁଁ ସିଏ ମୋତେ ସଚେତନ କରିଦେଇଥିବାରୁ ମୁଁ ଖୁସି ହେଇକି ମୋ କମ୍ବଳଟି ଦେଇଦେଲି। ତାପରେ ରାଜା ରାଜକୁମାରଙ୍କୁ ଭେଟିକି ପଚାରିଲେ, ତୁ କିପରି ତୋର ଦାମୀ କଙ୍କଣଟି ସେ ନାଚବାଲାଙ୍କୁ ଦେଇଦେଲୁ। ରାଜକୁମାର ଟିକେ ଭୟ ଆଉ କୁଣ୍ଠାର ସହିତ କହିଲା, ବାପା ପିତା ଆପଣ ବହୁତ କୃପଣ, ଦିନେ ବି ମୋତେ ଗୋଟେ ପଇସା ଖର୍ଚ୍ଚ କରିବାକୁ ଦେଇନାହାନ୍ତି। ଜୀବନରେ ମଜଲିସ୍ କ'ଣ ମୁଁ ଜାଣିନାହିଁ, ଆଉ ମୁଁ ଆଜି ସ୍ଥିର କରିଥିଲି ଆଜି ରାତିରେ ଆପଣଙ୍କୁ ମାରିଦେଇ ରାଜଗାଦୀ ଅଧିକାର କରି ମନ ଇଚ୍ଛା ଖର୍ଚ୍ଚ କରି ଜୀବନକୁ ଉପଭୋଗ କରିବି। କିନ୍ତୁ ନର୍ତ୍ତକର ଗୀତ ଶୁଣି ମୋର ଭାବାନ୍ତର ହେଲା। ଭାବିଲି, ବାପା ତ ବୁଢ଼ା ହେଲେଣି, ଆଉ କେତେ ଦିନ ବା ବଞ୍ଚିବେ, ତାପରେ ସେ ତ ଆପେ ଆପେ ରାଜଗାଦୀ ମୋ ଅଧୀନକୁ ଆସିବ, ତେଣୁ ଶେଷ କାଳରେ ତାଙ୍କୁ ହତ୍ୟା କରିକିରି ପିତୃହତ୍ୟା କଳଙ୍କରେ କଳଙ୍କିତ କାହିଁକି ହେବି, ଅଯଥା ଜୀବନର ତାଳଭଙ୍ଗ କାହିଁକି କରିବି। ନର୍ତ୍ତକ ଗୀତରୁ ଏହି ତାଳଭଙ୍ଗ ନ କରିବାର ସମୟ ଉପଯୋଗୀ ଉପଦେଶ ପାଇଥିବାରୁ ମୁଁ ମୋ ବାହୁର ମୂଲ୍ୟବାନ କଙ୍କଣଟି ତାକୁ ଉପହାର ସ୍ୱରୂପ ଦେଇଦେଲି। ଶେଷରେ ରାଜା ରାଜକୁମାରୀଙ୍କୁ ପଚାରିଲେ, ଆରେ ତୁମେ କାହିଁକି ତୁମର ରତ୍ନହାରଟି ତାଙ୍କୁ ଦେଇଦେଲ। ରାଜକୁମାରୀ କହିଲେ, ହେ ପ୍ରଭୁ ବାବା, ମୋର ବିବାହ ବୟସ ହେଇଗଲାଣି, ବିବାହ ବୟସ ଗଡ଼ିଗଲାଣି, ତଥାପି ଏବେ ଆପଣ ବିବାହ ଟଙ୍କା ଖର୍ଚ୍ଚ ହେଇଯିବ ବୋଲି ଆପଣ ମୋର ବିବାହ କରୁନାହାନ୍ତି। ମୋର କିନ୍ତୁ ବିବାହ ବୟସ ଟପିଯିବାକୁ ବସିଲାଣି, ତେଣୁ ସ୍ଥିର କଲି ଆଜି ରାତିରେ ମୁଁ ଭଲ ପାଉଥିବା ମନ୍ତ୍ରୀ ପୁଅ ସହ ଉଆସ ଛାଡ଼ି ଚାଲିଯିବି। କିନ୍ତୁ ନର୍ତ୍ତକର ଗୀତରୁ ତାଳଭଙ୍ଗ ନ କରିବାର ଉପଦେଶ ଶୁଣି ମୋ ଭିତରେ ମଧ୍ୟ ବିବେକ ଜାଗ୍ରତ ହୋଇଗଲା। ମୁଁ ଭାବିଲି, ଏତେ ଦିନ ତ ଗଲାଣି, ବାପା ବୁଢ଼ା ହୋଇଗଲେଣି, ଆଉ କେତେ ଦିନ ବା ବଞ୍ଚିବେ, ତାପରେ ମୁଁ ମୋର ଇଚ୍ଛା ମୁତାବକ ବିବାହ କରିନେବି। ବର୍ତ୍ତମାନ ସମସ୍ତଙ୍କ ଆଗୋଚରରେ ଘର ଛାଡ଼ି ମନ୍ତ୍ରୀ ପୁଅ ସହିତ ଚାଲିଗଲେ ବୁଢ଼ା ବାପାଙ୍କ ନାମରେ କଳଙ୍କ ରଟିତ ହେବ, ସେ ଏ ବୟସରେ ଲୋକ ହେସା ହେବେ। ଶେଷରେ ନର୍ତ୍ତକର ଶେଷ ସମୟରେ ତାଳଭଙ୍ଗ ନ କରିବାର ଉପଦେଶ ମୋ ମଧ୍ୟରେ ମଧ୍ୟ ଏହି ବିବେକ ବୁଦ୍ଧି ଜାଗ୍ରତ କରିବାରୁ ମୁଁ ମୋର ବହୁମୂଲ୍ୟ ରତ୍ନହାରଟି ସେମାନଙ୍କୁ ଦେଇଦେଲି। ଏହି ତିନି ଜଣଙ୍କର ଉତ୍ତର ଶୁଣି ରାଜା ନିଜ କୃପଣତା ଲାଗି ନିଜକୁ ଧିକ୍କାର କଲେ ଏବଂ ଝିଅକୁ ବିବାହ ଦେଲେ, ଆଉ ପୁଅକୁ ରାଜଗାଦୀ ଛାଡ଼ି ଦେଇକରି ନିଜେ ବାନପ୍ରସ୍ଥ ଅବଲମ୍ବନ କଲେ। ଏହି କାହାଣୀଟି ଜଣେ ଆଧ୍ୟାତ୍ମିକ ଗୁରୁ ତାଙ୍କର ଶିଷ୍ୟମାନଙ୍କୁ କହିଥିଲେ, କାରଣ ଶିଷ୍ୟମାନଙ୍କ ମଧ୍ୟରୁ କେତେକ କହିଲେ, ସାରା ଜୀବନ ସାଧନା କରି କିଛି ହେଲା ନାହିଁ, ଭାବୁଛି ସାଧାରଣ ଜୀବନକୁ ପୁଣି ଫେରିଯିବୁ। କିନ୍ତୁ ଗୁରୁଙ୍କ ଠାରୁ ଏହି କାହାଣୀଟି ଶୁଣି ସେମାନେ ଜାଣିପାରିଲେ ଯେ ସବୁ କଥାର ତାଳ ଲୟର ପରିଣାମ ନିମନ୍ତେ ଗୋଟିଏ ନିର୍ଦ୍ଦିଷ୍ଟ ସୀମା ଅଛି, ତା ପୂର୍ବରୁ ତାକୁ ଭାଙ୍ଗିଦେଲେ ସବୁକିଛି ମାଟି ହୋଇଯିବ, ସବୁ ଶେଷ ସମୟରେ ଆମେ ନଷ୍ଟ କରିଦେବା। ଆମେ ଦେଖିଲେ ଏହି କାହାଣୀଟିରେ ଆମର ପ୍ରତ୍ୟେକ ସତ୍ତାର ସହନଶୀଳତା ନିହିତ ଅଛି, ସହିବା କେତେ ସମସ୍ତେ ସହିକିରି ରହିଛନ୍ତି। ପ୍ରଥମେ ନର୍ତ୍ତକୀ କ୍ଷେତ୍ରରେ ସିଏ କେତେ ଶରୀରର ସହନଶୀଳତା, ରାଜକୁମାର ରାଜକୁମାରୀଙ୍କ କ୍ଷେତ୍ରରେ ବିଶେଷ କରି ପ୍ରାଣୀଙ୍କ ସହନଶୀଳତା, ସାଧୁଙ୍କ କ୍ଷେତ୍ରରେ ମାନସିକ ସହନଶୀଳତା, ଏହିସବୁ ରହିଥିବାରୁ ସମସ୍ତେ ନିଜ ନିଜ କ୍ଷେତ୍ରରେ ସଫଳତା ଲାଭ କରିଛନ୍ତି। ଆମର ଇଏ ତ ଗଲା ସାଧାରଣ କଥା, ଶ୍ରୀ ଅରବିନ୍ଦଙ୍କ କଥା ଧର। ଶ୍ରୀ ଅରବିନ୍ଦଙ୍କୁ ବୋମା ତିଆରି କେସ୍ରେ ଅଭିଯୁକ୍ତ କରି ଇଂରେଜମାନେ ତାଙ୍କୁ 1908 May 5 1909 May 6 ପର୍ଯ୍ୟନ୍ତ ଗୋଟେ ବର୍ଷ ଜେଲ୍ରେ ରଖିଦେଲେ। ସେଇ ଜେଲ୍ରେ ସେ କେତେ କଷ୍ଟ ନ ପାଇଛନ୍ତି, କେତେ କଷ୍ଟ ସେ ନ ସହିଛନ୍ତି, ସେ ବର୍ଷେ କାଳ ଯେଉଁ ଅକଥନୀୟ ଦୁର୍ବ୍ୟବହାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତାହା ସେ ନିଜେ ତାଙ୍କ ବନ୍ଦୀର ଆତ୍ମକଥା ବହିରେ ଲେଖିଛନ୍ତି। କିନ୍ତୁ ସେଥିରେ ସେ ତିଳେ ମାତ୍ର ବ୍ୟସ୍ତ କି ବିବ୍ରତ ହୋଇନାହାନ୍ତି, କି ପ୍ରତିବାଦର ସ୍ୱର ମଧ୍ୟ ଉତ୍ତୋଳନ କରିନାହାନ୍ତି, ବରଂ ଶାନ୍ତ ସମାହିତ ଭାବରେ ଜେଲ୍ ଜୀବନର କାହାଣୀ ଏପରି ବ୍ୟଙ୍ଗାତ୍ମକ ଭାବରେ ସେ ବର୍ଣ୍ଣନା କରିଛନ୍ତି ଯେ ତାହା ଦୁଃଖଦାୟକ ତଥା ଅତ୍ୟାଚାରୀ ବ୍ରିଟିଶ ସରକାରର ଦମନମୂଳକ ଆଚରଣର ଚରମ ନିର୍ଦ୍ଦେଶନ ହେଇଥିଲେ ବି ପାଠକ ମନରେ ହାସ୍ୟ ରହସ୍ୟ ସୃଷ୍ଟି କରିଥାଏ। ସେହି ଜେଲ୍ ଜୀବନକୁ ସେ ତାଙ୍କର ଆଧ୍ୟାତ୍ମିକ ଉପଲବ୍ଧିର ଏକ ମାଧ୍ୟମ ରୂପେ ବ୍ୟବହାର କରିଛନ୍ତି, ଗ୍ରହଣ କରିଛନ୍ତି, କାରଣ ସେଇଠି ତାଙ୍କର ଅନ୍ୟାନ୍ୟ ଆଧ୍ୟାତ୍ମିକ ଅଗ୍ରଗତି ସହ ସବୁ ସର୍ବଘଟରେ ସବୁଠାରେ ଶ୍ରୀକୃଷ୍ଣଙ୍କର ଉପଲବ୍ଧି ଘଟିଛି।
ସେଇ ଆଲିପୁର ଜେଲରେ ତାଙ୍କର ଦୁର୍ଭାଗ୍ୟର ତାଙ୍କ ଅନ୍ୟାନ୍ୟ ସହନଶୀଳତାର ସାମାନ୍ୟ ବିବରଣୀ ଏଇଠି ଦେବା। ସେ ମାନେ ଯେଉଁ ସେଇ ଜେଲରେ ଯେଉଁ ତାଙ୍କୁ ରଖିଲେ ଅକଥନୀୟ ଅତ୍ୟାଚାର, ସେଇ ଯେଉଁ ତାଙ୍କୁ ଯେଉଁ ସହିବାକୁ ପଡ଼ିଥିଲା ବର୍ଷେ କାଳ, ସେ ସହିବା ଭିତରେ ତାଙ୍କର ନିର୍ଜନ କାରାଗୃହଟିର ଦୈର୍ଘ୍ୟ ମାତ୍ର 9 ଫୁଟ, ପ୍ରସ୍ତ 5-6 ଫୁଟ ଥିଲା। ଏଥିରେ ଝରକା ବି ନଥିଲା, ସମ୍ମୁଖ ଲିହା ଲୁହାରେ ତିଆରି ହୋଇଥିଲା, ଗୋଟେ ପଞ୍ଜରା ଭିତରେ ବାଘକୁ ରଖିଲା ପରି ରଖା ହୋଇଥିଲା। ତାପରେ ଶ୍ରୀ ଅରବିନ୍ଦ କହିଛନ୍ତି, ମୋ ବାସସ୍ଥାନ ଏମିତି ଥିଲା, ସାଜ ସରଞ୍ଜାମ ବାବଦରେ ମୋର ସହୃଦୟ କର୍ତ୍ତୃପକ୍ଷ ଅତିଥି ସତ୍କାରରେ ତୃପ୍ତି କରିନଥାଏ, କାହିଁକି ନା ଖଣ୍ଡିଏ ଥାଳି, ଗୋଟିଏ ଗିନା ଆଉ ଅଗଣାରେ ସୁଶୋଭିତ ହେଉଥିଲା। ଖାଇଲା ବେଳେ ସେ ଥାଳିରେ ଅଙ୍ଗୁଳି ସ୍ପର୍ଶ ମାତ୍ରେ ଥାଳିଟି ମଣ୍ଡଳାକାରରେ ନୃତ୍ୟ କରୁଥିଲା। ମାନେ ଖାଇବାକୁ ଯେ ସେଇଥିରେ ଦେଇଥିଲେ ଭାତ ବା ଯାହା ଦେଉଥିଲେ ତାକୁ ଭଲ ମାତ୍ରାରେ ସେ ବୁଲୁଥିଲା, ତେଣୁ ଗୋଟେ ହାତରେ ଥାଳିକୁ ଧରି ଅନ୍ୟ ହାତରେ ଖାଇବାକୁ ହେଉଥିଲା। ଥାଳି ଅପେକ୍ଷା ବାଟିଟିକୁ ତା'ର ବହୁଳ ବ୍ୟବହାର ପାଇଁ ସେ ପ୍ରଶଂସା କରିଛନ୍ତି, କାହିଁକି ନା ସେଇଥିରେ କାରାଗୃହରେ ରହିଲା ବେଳେ ସେଇ ବାଟିରେ ଜଳ ନେଇକି ଶୌଚକ୍ରିୟା କରୁଥିଲେ, ସେଇ ବାଟିରେ ମୁହଁ ହାତ ଧୋଉଥିଲେ, ସେଇ ବାଟିରେ ସ୍ନାନ କରୁଥିଲେ, ଆଉ ଅଳ୍ପ ସମୟ ପରେ ସେଇ ବାଟିରେ ଭୋଜନ କରିବାକୁ ହେଉଥିଲା। ଡାଲି ବା ତରକାରୀ ସେଇଥିରେ ଦିଆହେଉଥିଲା। ସେଇ ବାଟିରେ ସେ ଜଳପାନ କରୁଥିଲେ, ମୁହଁ ହାତ ଧୋଉଥିଲେ, ଏହିପରି ସେ କେତେ ମଜାରେ ଲେଖନ୍ତି, ସେ କହନ୍ତି, ଏହିପରି ସର୍ବକାର୍ଯ୍ୟକ୍ଷମ ମୂଲ୍ୟବାନ ବସ୍ତୁ ଇଂରେଜମାନଙ୍କ ଜେଲରେ ହିଁ ସମ୍ଭବ ହେଉଥିଲା। ଶ୍ରୀ ଅରବିନ୍ଦ କହନ୍ତି, ବାଟିଟି ଏସବୁ ସାଂସାରିକ ଉପଯୋଗ ଛଡ଼ା ଯୋଗ ସାଧନାରେ ତାଙ୍କୁ ଘୃଣା ପରିତ୍ୟାଗ କରିବାରେ ସହାୟକ ହୋଇଥିଲା। ସେଇ ଯେଉଁ ଘୃଣା ରୂପକ ଶକ୍ତି ଜିନିଷଟି ଆମ ଭିତରେ ଥାଏ, ଘୃଣା ବୋଲି ଯେଉଁ ଜିନିଷଟି, ସେଇ ଯେଉଁ ବାଟିର ସଦୁପଯୋଗ ଦ୍ୱାରା ସେ ବାଟିକୁ ସେଇଥିରେ ସବୁଥିରେ ବ୍ୟବହାର କରିକିରି ତାଙ୍କ ଭିତରୁ ଘୃଣା ରୂପକ ଜିନିଷଟି ଚାଲିଯାଇଥିଲା। ତାପରେ ନିର୍ଜନ କାରାବାସର ଦ୍ୱିତୀୟ ଭାଗରେ ଯେତେବେଳେ ସମସ୍ତଙ୍କୁ ଏକ ସଙ୍ଗରେ ରଖାଗଲା, ସେତେବେଳେ ଶୌଚକ୍ରିୟା ପାଇଁ ଗୋଟିଏ ସ୍ୱତନ୍ତ୍ର ଉପକରଣର ବ୍ୟବସ୍ଥା ହେଲା, କିନ୍ତୁ ତା'ର ବ୍ୟବହାର ଜନିତ ଘୃଣାକୁ ଶ୍ରୀ ଅରବିନ୍ଦଙ୍କୁ ଅତିକ୍ରମ କରିବା ଲାଗି ମାସେ ଖଣ୍ଡେ ଲାଗିଗଲା, କାହିଁକିନା କୋଠରୀ ଭିତରେ ଝାଡ଼ା ଓ ଶୌଚକ୍ରିୟା ନିମନ୍ତେ 2 ଆଲକତ୍ରା ମରା ହୋଇଥିବା ଟୋକେଇ ଦିଆଯାଇଥିଲା। ସକାଳେ ଓ ଉପରବେଳି ଆସି ମେହେନ୍ତର ତାକୁ ସଫା କରୁଥିଲେ, କିନ୍ତୁ ଅସମୟରେ ଯଦି ତୁମେ ପାଇଖିନା ଗଲ ତାହେଲେ ଯେତେ ସମୟ ମେହେନ୍ତର ନ ଆସି ସେଇ ଦୁର୍ଗନ୍ଧ ଭିତରେ ତୁମକୁ ରହିବାକୁ ପଡ଼ୁଥିଲା। ଆଉ ସେଇ ଛୋଟ କୋଠରୀରେ ଏପରି ବ୍ୟବସ୍ଥା ସବୁ ରହିବାରୁ ସବୁବେଳେ ଖାଇବା ଶୋଇବା ସମୟରେ ବିଶେଷତଃ ବହୁତ ଅସ୍ୱସ୍ତି ଭିତରେ ସମୟ କାଟିବାକୁ ପଡ଼ୁଥିଲା। ମାତ୍ର ଗୋଟିଏ ମାତ୍ର ଛୋଟ କୋଠରୀରେ ଶୟନ କକ୍ଷ, ଭୋଜନାଗାର, ପାଇଖାନା ଅତି ଅସହ୍ୟ ଥିଲା। ଏହା ଛଡ଼ା ଗାଧେଇବା ପାଇଁ ପାଣି ରଖିବା ଲାଗି ଟିଣର ଗୋଟିଏ ନଳ ଭଳିଆ ଗୋଟିଏ ବାଲ୍ଟି ଆଉ 2 ଜେଲ୍ର କମ୍ବଳ ମିଳିଥିଲା। ସେଇ 2 ବାଲ୍ଟି ପାଣିରେ ଶୌଚକ୍ରିୟା, ବାସନ ମଜା, ଗାଧୁଆ ସବୁ କରିବାକୁ ହେଉଥିଲା। ବନ୍ଦୀମାନଙ୍କର 2-4 ବାଟି ପାଣିରେ ସ୍ନାନ ହୋଇଯାଉଥିଲା। ସ୍ନାନ ଜଳ ଅପେକ୍ଷା ପାନୀୟ ଜଳର ବ୍ୟବସ୍ଥା ବଡ଼ କଷ୍ଟକର ଥିଲା, କାହିଁକିନା ଖରାଦିନେ ସେଇ ଯେଉଁ ଟିଣ ବାଲ୍ତିରେ ପାଣି ଥାଏ ସେଇ ପାଣି ଗୁଡ଼ିକ ପୁରା ଗରମ ହୋଇଯାଉଥିଲା, ଫୁଟିଲା ପାଣି ପରି। କିନ୍ତୁ ଶ୍ରୀ ଅରବିନ୍ଦଙ୍କ କୋଠରୀରେ ବାୟୁ ପ୍ରବେଶ କରିବାର ନିଷିଦ୍ଧ ଥିଲା, ଜମା ଯାଇପାରୁନଥିଲା, ଝରକା ନଥିଲା। କିନ୍ତୁ ସେ ମେ ମାସର ପ୍ରଖର ରୌଦ୍ର ଅବାଧରେ କକ୍ଷ ମଧ୍ୟକୁ ପ୍ରବେଶ କରୁଥିଲା। ଆଉ କୋଠରୀଟି ଗୋଟିଏ, ସେ ଲେଖିଛନ୍ତି, ଗୋଟିଏ ଉତ୍ତପ୍ତ ଅଗ୍ନିକୁଣ୍ଡ ସଦୃଶ ହୋଇଉଠୁଥିଲା। ଏହି ଅଗ୍ନିକୁଣ୍ଡରେ ସିଦ୍ଧ ହୋଇ ଅଦ୍ୟମ ଜଳତୃଷ୍ଣା ଲାଭ କରିବାର ଉପାୟ ହେଲା ଟିଣ ବାଲ୍ତିର ଅଧ ତତଲା ଜଳ। ଶ୍ରୀ ଅରବିନ୍ଦ ସେଇ ପାଣିକି ବାରମ୍ବାର ପିଉଥିଲେ, ସେଥିରେ ତ ତୃଷା ତ ମେଣ୍ଟୁନଥିଲା, ବରଂ ଦେହରୁ ପ୍ରଚୁର ଝାଳ ନିର୍ଗତ ହେଉଥିଲା ଏବଂ ଅଳ୍ପ ସମୟ ପରେ ପୁଣି ଶୋଷ ହେଉଥିଲା। ଶ୍ରୀ ଅରବିନ୍ଦ କହନ୍ତି, ତୃଷା ସହିତ ଅନେକ ଦିନ ସଂଗ୍ରାମ କରି ସେ ପିପାସା ମୁକ୍ତ ବି ହୋଇଯାଇଥିଲେ। ଏହିଭଳି ଉତ୍ତପ୍ତ କୋଠରୀରେ ବିଛଣା ପାଇଁ ମିଳିଥିଲା ଜେଲ୍ ତିଆରି 2 ମୋଟା କମ୍ବଳ, ତକିଆ ମିଳିନଥିଲା, ତେଣୁ ଶ୍ରୀ ଅରବିନ୍ଦ ଗୋଟିଏ କମ୍ବଳ ତଳେ ବିଛଉଥିଲେ, ଆଉ ଗୋଟିକୁ ମୁଣ୍ଡ ତଳେ ବ୍ୟବହାର କରୁଥିଲେ ତକିଆ ଭାବରେ। ଆଉ ଯେତେବେଳେ ବେଶୀ ଗରମ ହେଉଥିଲା ସେଇ ବାଲିରେ ସେଇ ଘରେ ତଳେ ଗଡ଼ି ପଡ଼ୁଥିଲେ, କିନ୍ତୁ ସେଇଠି ତ ଶୋଇ ହେଉନଥିଲା ନା। ଆଉ ତାପରେ ବର୍ଷା ଦିନ କଥା ତ ଆଉ ଛାଡ଼, ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଆଉ ଏତେ କହୁନି। ସେଇ ମାତ୍ର ପାର୍ଥିବ ଜୀବନରେ ଶ୍ରୀ ଅରବିନ୍ଦ ଶତ୍ରୁମାନଙ୍କ ଠାରୁ ଦୁଃଖ ଯନ୍ତ୍ରଣା ଭୋଗ କରୁଥିଲେ,
पार्थिव जीवन पर छद्मवेशी प्रतारक तथाकथित शिष्य मानक प्रशांत निर्लिप्त भाव नाना मूलक अबांतर मिथ्या अपवाद तथा अपमान भी सह्य करने पड़ी आमपाई सब दिग्गर से आदर्श दुख जंत्रणा अपमान अपवाद प्रतिक्रिया शून्य भाव सह्य करिवारे ओ दिव्य चेतना दिव्य आलोक सत्य आनंद शांति आदि लाभ करिवारे तेणु माँ का भाषा रे तांकरी शाश्वत चिरंतन तांकरी सी चरण रे हृदय असीम कृतज्ञता ज्ञापन करुछि। आम जोग श्री अरविंदंकर पूर्ण जोग समर्पण रु आरंभ पूर्ण समर्पण रे शेष तेणु आम जोगर समर्पण होउची एकमात्र प्रधान पंथा अन्य सबु होउची आंतरिकता विश्वास भक्ति अभिप्सा धैर्य अध्यवसाय सहनशीलता आदि जिते गुण से सबु एही समर्पणर सहायक परिपूरक रूपे कार्य करता है। आ सहनशीलता समर्पणर गोटे गुरुत्वपूर्ण अंग प्राचीन कालर गुरु माने एही सहनशीलता मध्य देई शिष्यर आंतरिकता और गुरु चरण रे समर्पण परीक्षा करिबा सह ताकु चरम सिद्धि निमन्ते प्रस्तुत करथिले। सेई प्रकार प्रचंड सहनशीलता आम जोगरे बाह्य दृष्टिरु नथिले भी अन्य रूपरे अछि। आमे वर्तमान केतेटी उदाहरण रु से सबु देखिले से कहउचंती सहनशील हब जिए से बिना प्रतिवाद बा बिना आपत्ति रे अवश्यंभावी बाधा विघ्न ओ दुख कष्टर सम्मुखीन हुए। आदर्श शिशुर एही हेला पंचम गुण माँ कहिचंती मा आदर्श शिशुर पंचम गुणटी हेला सहनशील सबकिछि सहे कट जाए। आमे व्यस्त हबानी मोर किछि होनी मु काई एते वर्ष हला माँ को डाकिली माँ को नाम जप कली पाठ चक्र कली मोर काई किछि उन्नति हला परि जणा पड़ना मोर गुणर किछि रूपांतर होना बोली आमे व्यस्त हेबानी सहिबा दिना दिने माँ आमको हाथ धरिकी तांक पथरे नेई जिवे। एठि माँ कहउचंती आमको समग्र भावे जीवनर सम्मुखीन हेबाकु हबो ता भितरे तथापि जहाँ किसी मलिनता कुश्चितता निष्ठुरता रही तार सब सम्मुखीन होगा पड़ा आमको पलायन करवा एगुड़ी को न देखापी आखि बंद करदे अपेक्षा यह अनंत गुण से अधिक कष्ट साध्य किंतु यह हूँ एकमात्र फलप्रद उपाय से मानी उद्दिष्ट एक उपाय जो मैंने दृढ़ और शुद्ध एवं दिव्य सत्य को अभिव्यक्त करने समर्थ। ताहले मु आजिपाई एठ रखुची समस्तंकु अशेष अशेष धन्यवाद। नमस्कार। श्रीमाता शरणम श्री अरविंद शरणम।